ପଦବୀରେ ନାହୁ କିନ୍ତୁ ମୁଁ ଆପଣମାନଙ୍କ ସାମ୍ନାରେ এই ମଞ୍ଚରେ ଆଜି ଧନ୍ୟବାଦ ଜଣାଇବାକୁ ଚାହିଁବି ମୋ ବଡ଼ ଭାଇଙ୍କୁ କି ବାବାଙ୍କର ଗୋଟେ ବଡ଼ ସ୍ୱପ୍ନ ସାକାର କରିବାରେ ସେ ମୋତେ ସହଯୋଗ କରିଛନ୍ତି। ସେ ଆଣ୍ଠୁ ଗଣ୍ଠି ଛିଡ଼େଇ ଉଦ୍ୟମ କରିଛନ୍ତି। ପଲ୍ଲୀ କଥା ବୁଝିକି ଦିଲ୍ଲୀ ପର୍ଯ୍ୟନ୍ତ ନେଇକି ଯାଇଛନ୍ତି। ବାବାଙ୍କର ଗୋଟେ ବଡ଼ ସ୍ୱପ୍ନ ଥିଲା ସାତପଡ଼ା ଠାରୁ ଜମିଗୁଦା ବ୍ରିଜ। ସେଇ ସ୍ୱପ୍ନ ପାଇଁ ପଲ୍ଲୀରୁ ଦିଲ୍ଲୀ ଆହ୍ୱାନ ଦେଇଛନ୍ତି। ଏଇଟା ଗୋଟେ ଛୋଟିଆ ଉଦାହରଣ ଏବଂ ଏଇଟା କେବଳ ଟ୍ରେଲର। ଆପଣମାନଙ୍କୁ ଆଜି ଡକ୍ଟର ସମ୍ବିତ ପାତ୍ରର ଭଉଣୀ এই কথা দଉଛି ନିର୍ବାଚିତ କରନ୍ତୁ ମୋର ବଡ଼ ଭାଇକୁ। ପଲ୍ଲୀର କଥା ମୁଁ ବୁଝିବି, ଦିଲ୍ଲୀ ଯାଇ ସ୍ୱର ସିଏ ପହଞ୍ଚେଇବ। ସହଯୋଗ କରନ୍ତୁ ଆମ ଭାଇ ଭଉଣୀଙ୍କୁ। ମୋଦିଜୀଙ୍କର ହାତ ମୁଠାକୁ ଟାଣ କରନ୍ତୁ। ଆପଣମାନେ ଜାଣିଛନ୍ତି ମୋଦିଜୀ ଗତ ନିର୍ବାଚନରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ହିସାବରେ କହିଥିଲେ मैं भी चौकीदार। ଆମ ସମସ୍ତଙ୍କୁ ସେ ଦାୟିତ୍ୱ ଦେଇଛନ୍ତି କି ଆମେ ନିଜ ନିଜ ଅଞ୍ଚଳର ଚୌକିଦାର ବନିକି ଜଗିବୁ। ଆମ ମା ମାନେ କେମିତି ସୁରକ୍ଷିତ ରହିବେ ସେଇଥିପାଇଁ ଆମେ କାମ କରିବୁ। ଆମ ଭାଇମାନେ କେମିତି ନିଯୁକ୍ତି ପାଇବେ ସେଇ ଦିଗରେ ଚିନ୍ତା କରିବୁ। ଆମ ଯୁବକମାନେ ବହୁତ ବର୍ଷ ଧରି ମୁଁ ଏ ଅଞ୍ଚଳରେ ଅଛି। ଯୁବକମାନେ ଅଛନ୍ତି ଏତେ ପ୍ରତିଭାଶାଳୀ ଯୁବକମାନେ କିନ୍ତୁ ନିଯୁକ୍ତି ନାହିଁ। ବେକାରୀ ସମସ୍ୟା ଛାଇ ଯାଇଛି। କେବଳ ପୋଷ୍ଟର ଲାଗି ଯାଉଛି ବିକାଶର କିନ୍ତୁ ଦେଖିଲା ବେଳେ କାମ ଆମେ ପାଉନା କୋଉଠି। କେତେ ମାଳ ମାଳ ଫଳକ ଲାଗିଛି, ମାଳ ମାଳ ଇଭେଣ୍ଟ ହେଇଛି, ନଡ଼ିଆ ବାଡ଼ି ଦିଆ ହେଇଛି କିନ୍ତୁ କାମ ଆମେ ଦେଖିବାକୁ ପାଉନା। ସେଇ ନୀତିକୁ ଆମକୁ ବଦଳିବାକୁ ପଡ଼ିବ। ଡବଲ ଫୁଲ ଡବଲ ଓଡ଼ିଶାରେ ମଧ୍ୟ ଆସିବ ଡବଲ ଇଞ୍ଜିନ ସରକାର ଆଉ ଭାରତରେ ହବ अब की बार 400 पार। अब की बार 400 पार। अब की बार 400 पार। ଆପଣଙ୍କର এই ସାହସ, ଆପଣଙ୍କର এই ସ୍ୱର କଥା ଦଉଛି ମୋ ବଡ଼ ଭାଇ ନେଇକି ଯିବେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ। ଆପଣମାନଙ୍କ ସୁଖ ଦୁଃଖର ଭାଗିଦାର କେବଳ ଆମେ ଦୁହେଁ ହବୁ ନାହିଁ, ଆପଣମାନଙ୍କ ସୁଖ ଦୁଃଖର ସାଥୀ ହେବେ ସ୍ୱୟଂ ମୋଦି। এই କଥା ଆପଣଙ୍କୁ ମଧ୍ୟ ଅଧିକ କିଛି କହିବାକୁ ଚାହିଁବି ନାହିଁ। ଆପଣମାନେ ଧୈର୍ଯ୍ୟର ସହ ଆମ ସମସ୍ତଙ୍କ ପାଇଁ ଅପେକ୍ଷା କରିଲେ। ବାଟ ସାରା 2 ଘଣ୍ଟା ଗୋଟେ ରାଲି କରିକି ଆସିଲୁ। ବାଟ ସାରା ଅଶେଷ ଅଶେଷ ଭଲ ପାଇବା, ଅଶେଷ ଅଶେଷ ସ୍ନେହ। ବାବା ଯେମିତି ଯେତେବେଳେ ନୂତନ ଭାବରେ ବିଧାୟକ ହିସାବରେ ଆସିଥିଲେ ସେ ମୋତେ କହୁଥିଲେ କି ଫୁଲ ଧୂପ ଚାଉଳ ହୁଳହୁଳିରେ ମାହୋଲ କମ୍ପି ଯାଉଥିଲା। ସେଇ ମାହୋଲ ଆଜି ମଧ୍ୟ ଆମେ ଅନୁଭବ କରିକି ଆସିଛୁ। ପୁଣି ଥରେ କହିବି ମୁଁ ଆପଣମାନଙ୍କ ସାମ୍ନାରେ ଚିରଋଣୀ ହୋଇ ରହିବି। ଶେଷରେ କହିବାକୁ ଚାହିଁବି ଆପଣମାନେ ଆପଣମାନଙ୍କ ଭିତରେ ମୋର ପିତାକୁ ଖୋଜୁଛି, ଆପଣମାନଙ୍କ ଭିତରେ ମୋର ନୂଆ ପାତ୍ରକୁ ପୁଣି ଥରେ ଖୋଜୁଛି। ଆପଣମାନଙ୍କ ମାଧ୍ୟମରେ ବାବାଙ୍କୁ କେବଳ କହିବାକୁ ଚାହିଁବି ତୁମ ରକ୍ତରେ ଗଢ଼ା ମୁଁ ତୁମ ଉପାସନା, ଲଢୁଛି ଲଢିବି ହୋଇ ଦୃଢ଼ ମନା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। 3 ଦଶନ୍ଧି ଧରି ମୋ ପରିବାର ଉପରେ ଆପଣ ସମସ୍ତେ ଆଶୀର୍ବାଦ କରି ଆସୁଛନ୍ତି। ହାର ଜିତ ଲାଗିଥିବ କିନ୍ତୁ ଲଢ଼େଇ ଜାରି ରହିବ। ନା ସଂଗ୍ରାମର ଅନ୍ତ ଅଛି ନା ସଂଗ୍ରାମୀର। এই ଭଲ ପାଇବାର ମାନ ରଖିବି, এই ସ୍ନେହର ମାନ ରଖିବି। ଆପଣଙ୍କର এই ଯୋଉ କର୍ତ୍ତବ୍ୟ ମୋତେ ଦେଇଛନ୍ତି ସେଟା ନିଷ୍ଠା